ସାଙ୍ଗମାନେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲିଜା ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲିଜା ସାଇ ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟା ପୋଟଳ ରସା। ଓଡ଼ିଆମାନଙ୍କର ତ ଏଇଟା ଫେମସ୍, ସମସ୍ତଙ୍କ ଘରେ ଘରେ ବନେଇଥାନ୍ତି। ଆଉ କେମିତି ସହଜ ଉପାୟରେ ଆପଣ ଘରେ ବନେଇ ପାରିବେ ତାକୁ ମୁଁ ତା'ର ରେସିପି ଆପଣମାନଙ୍କୁ ବତେଇବି। ଆଉ ଏମିତି ତ ଘରେ ସମସ୍ତେ ବନେଇକି ଖାଇସାରିଥିବେ, ଖାଇ ବି ଥିବେ, କିନ୍ତୁ ସମସ୍ତଙ୍କ ପ୍ରୋସେସ୍ ଯେହେତୁ ଅଲଗା ଅଲଗା, ଆପଣମାନେ ଦେଖନ୍ତୁ ମୁଁ କେଉଁ ପ୍ରୋସେସ୍ରେ ବନେଇଛି। ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଆପଣ ବି ଟ୍ରାଏ କରିପାରିବେ। ପୋଟଳ ବନେଇବା ପାଇଁ ମୁଁ ଏଠି ନେଇଛି କିଛି ପୋଟଳକୁ, ତାକୁ ଟିକେ ଛୁରୀରେ ଉପର ଚୋପା ଗୁଡ଼ା ଟିକେ ଚାଞ୍ଚି ଦେଇଛି। ଚାଞ୍ଚି ସାରିକି ତାକୁ ଧୋଇକି ନେଇଛି। ଆଉ ମଝିରୁ ଦୁଇପଟ ସାଇଡ଼୍ରେ ଛୁରୀରେ ମୁଁ ମଝିରୁ କଣା କରିଦେଇଛି। ଆପଣ ଚାହିଁଲେ, ମୁଁ ତ ଗୋଟା ପୋଟଳ କରିଛି, ଆପଣ ଚାହିଁଲେ ମଝିରୁ ମଧ୍ୟ କାଟିକି ବନେଇ ପାରିବେ। ଦେଖନ୍ତୁ ସବୁ ପୋଟଳକୁ ସେମିତି ମଝିରୁ ମୁଁ କାଟି ଦେଇଛି ଦୁଇପଟ ସାଇଡ଼୍ରୁ। ଏବେ 4ଟି ଆଳୁକୁ ମୁଁ କାଟିକି ନେଇଛି। ସେଇ ଯେଉଁ ଗୋଟା ପୋଟଳକୁ ମୁଁ ଟିକେ କିଛି ହଳଦୀ ଆଉ ଲୁଣ ପକାଇକି ଗୋଳେଇକି କିଛି ସମୟ ରଖିଦେବି, କାହିଁକିନା ଲୁଣଟା ଟିକେ ପୋଟଳ ଭିତରେ ପଶିଲେ ଟିକେ ଭଲ ଲାଗିବ। ତାପରେ ଏଠି ମୁଁ ମସଲା ବନେଇବା ପାଇଁ ଗୋଟେ ଟମାଟୋ, କିଛି ଅଦା, କିଛି ରସୁଣ, ଅଳ୍ପ ଟିକେ ଧନିଆ ପତ୍ର ଆଉ 2ଟା କଞ୍ଚା ଲଙ୍କାକୁ ରଖିଛି। ଆର ମୁଁ ପେଷ୍ଟ ବନେଇବି ଗ୍ରାଇଣ୍ଡରରେ। ଆଉ 2ଟା ବଡ଼ ପିଆଜକୁ ମୁଁ ଏଠି ଛୋଟ ଛୋଟ କରି କାଟିକି ନେଇଛି। ଦେଖନ୍ତୁ ମୁଁ ମସଲା ଗ୍ରାଇଣ୍ଡରରେ ପେଷିକି ବନେଇଦେଲି। ଏବେ କଡ଼େଇରେ ତେଲ ଗରମ କରିବା। ପ୍ୟାନ୍ରୁ ତେଲ ଗରମ କରିବା ପାଇଁ ଏଠି ପ୍ୟାନ୍କୁ ଗରମ କରିବା ପାଇଁ ବସାଇ ଦେଇଛି। ତେଲ ବି ଗରମ ହୋଇସାରିଛି। ଏମିତି ଧୀରେ ଧୀରେ ଗୋଟେ ଗୋଟେ ପୋଟଳକୁ ପକାଇବି। ଏମିତି ସବୁତିକ ପୋଟଳକୁ ଏକାବେଳେ ମୁଁ ପକାଇ ଦେଇଛି। ତାପରେ କିଛି ସମୟ ପରେ ମୁଁ ଆଉ ଆର ପଟକୁ ସେ ପୋଟଳକୁ ଲେଉଟେଇବି। ଦେଖନ୍ତୁ ଗୋଟେ ପଟ ସାଇଡ଼୍ ମୋର ଧୀରେ ଧୀରେ ହେଇଗଲାଣି। ଆଉ ଗୋଟେ ପଟକୁ ମୁଁ ଧୀରେ ଧୀରେ ଲେଉଟେଇ ଦେଉଛି। ଆପଣ ଚାହିଁଲେ ଭାଜିକି ବି ପୋଟଳକୁ ନେଇପାରିବେ। ମୁଁ ଏଠି ଡିପ୍ ଫ୍ରାଏ କରିଛି, ସେଥିପାଇଁ ତେଲରେ ପକାଇକି ଛାଣି ଦେଇଛି। ଦେଖନ୍ତୁ ମୋର ପୋଟଳ ଏବେ ଛାଣିକି ରେଡ଼ି ହୋଇଗଲା। ମୁଁ ତାକୁ ବାହାର କରିଦେଲି। ସେହିପରି ହିସାବରେ ମୁଁ ଯେଉଁ ଆଳୁ ବି କାଟିକି ରଖିଥିଲି ତାକୁ ବି ପ୍ୟାନ୍ରେ ପକାଇଦେବି ଫ୍ରାଏ କରିବା ପାଇଁ। ତାପରେ ଅଲଗା ସାଇଡ଼୍ରେ ମୁଁ ଗୋଟେ କଡ଼େଇ ବସାଇଛି ତା'ର ମସଲା ବନେଇବା ପାଇଁ। କଡ଼େଇରେ କିଛି ତେଲ ପକାଇଲି, ସୋରିଷ ତେଲ। ତାପରେ 2ଟା ତେଜପତ୍ରକୁ କାଟିକି ନେଇଛି, ତେଜପତ୍ର ଟିକେ ଆଉ ଟିକେ ଜିରା ପକାଇଦେଲି। ଜିରା ଫୁଟିଗଲା ପରେ ଯେଉଁ ପିଆଜ କାଟିକି ରଖିଥିଲି ତାକୁ ମୁଁ ପକାଇଦେଲି। ପିଆଜକୁ ଅଳ୍ପ ଲାଲ ହେବା ପର୍ଯ୍ୟନ୍ତ ଭାଜିବେ। ଏପଟରେ ଆଳୁ ଯେଉଁ ମୁଁ ବସାଇଥିଲି ସେ ଆଳୁ ବି ଫ୍ରାଏ ହୋଇଗଲା। ଦେଖନ୍ତୁ ପୋଟଳ ଆଳୁ ମୋର ରେଡ଼ି ଫ୍ରାଏ ହୋଇକି। ଏବେ ମୁଁ ପିଆଜଟା ବି ହାଲକା ଧୀରେ ଧୀରେ ଲାଲ ରଙ୍ଗ ହେବା ଆରମ୍ଭ ହେଲାଣି। ଦେଖନ୍ତୁ ପିଆଜ ଏବେ ମୋର ଲାଲ ରଙ୍ଗ ପୁରା ହେଇଯାଇଛି, ପୁରା ଫ୍ରାଏ ହେଇଯାଇଛି। ସେଥିରେ ମୁଁ ଯେଉଁ ଅଦା ରସୁଣ ଯେଉଁ ପେଷ୍ଟ ବାଟିକି ରଖିଥିଲି ତାକୁ ମୁଁ ଏବେ ଆଡ଼୍ କରିବି ତା ସହିତ। ମସଲା ପକାଇ ସାରିବା ପରେ ସେଥିରେ ମୁଁ କିଛି ହଳଦୀ ଗୁଣ୍ଡ ଆଉ କିଛି ଲାଲ ମିର୍ଚି ଗୁଣ୍ଡ ଦେବି, ଲଙ୍କାଗୁଣ୍ଡ, କାଶ୍ମୀରୀ ଲାଲ ମିର୍ଚି ବି ଆପଣ ଦେଇପାରନ୍ତି। ତା ସହିତ ମୁଁ ଏଠି 1 ଚାମଚ ଜିରା ଗୁଣ୍ଡ ଦେଇକି ମସଲାକୁ ଟିକେ ଖେଳେଇ ଦେବି। ଅଳ୍ପ ଅଳ୍ପ ଗ୍ୟାସ୍ରେ ମସଲାଟା ବନେଇବେ, ନହେଲେ ମସଲା ତଳେ ଲାଗିଗଲେ ଟିକେ ପୋଡ଼ାଳିଆ ସ୍ମେଲ୍ ଆସିବ। ଦେଖନ୍ତୁ ମସଲା ଏବେ ଧୀରେ ଧୀରେ ମୋର ବନିକି ତିଆରି ହେଉଛି। କିଛି ସମୟ ଛାଡ଼ିକି କିଛି ସମୟ ମସଲାଟାକୁ କଷିବେ। ମସଲାରେ ଏବେ ଧୀରେ ମୁଁ ଅଳ୍ପ ଟିକେ ପାଣି ଦେଇ ଦେଇଛି। ପାଣି ଦେଇ ସାରିଲା ପରେ ତାକୁ କିଛି ସମୟ ପର୍ଯ୍ୟନ୍ତ ଗୋଳେଇବେ। ତାପରେ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ପକାଇ ଦେଇଛି ମସଲା ଅନୁଯାୟୀ। ଯେହେତୁ ପୋଟଳରେ ଛାଣିଲା ବେଳେ ମୁଁ ପୋଟଳରେ ଲୁଣ ପକାଇଥିଲି। ଅଳ୍ପ ଅଳ୍ପ ସମୟ ରଖିକି ତାକୁ ମସଲାକୁ ଏମିତି ଗୋଳେଇ ନେବେ। ତା ଦେହରେ ମୁଁ ଟିକେ ମିଟ୍ ମସଲା ବି ଆଡ଼୍ କରିଥିଲି, ସେଇଟା ମୋର ସ୍କିପ୍ ହେଇଯାଇଛି। ତାପରେ ମସଲା ବନେଇ ସାରିବା ପରେ ତାର ଯେଉଁ ପୋଟଳ ଆଳୁ ଫ୍ରାଏ କରିକି ରଖିଥିଲି ତାକୁ ପକାଇକି ପୁଣି ଟିକେ ଗୋଳେଇ ଦେଲା ପରେ ଆଉଥରେ ପାଣି ମୁଁ ଆଡ଼୍ କରିବି। ପାଣି ଆଡ଼୍ କରିସାରିଲା ପରେ ତରକାରୀକୁ ଟିକେ ଏମିତି ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଗୋଟେ ବର୍ତ୍ତନରେ
ताको टिके ढांकी देबे, टिके घोरई देबे, फुटिया ପାଇଁ छाड़ीदेवे किछि समय। देखो धीरे धीरे मोर फुटिबा एठी आरंभ हेलानी। पोटल आलूर तरकारी हो कि जहाँ भी हो टिके कम पानी रखिले भल, नहले से टिके पाणीचिया लागे। देखो एबे तरकारी मोर बनिकी पूरा रेडी हो जाइए। तापर मु किछि धनिया पत्र रखिथिली काटिकी ताको टिके पकेइली। एबे मोर बनिकी रेडी हो गला। जदि वीडियो भल लागिथिबो तो सब्सक्राइब करिवे।